ଜାଣିଛନ୍ତି କି ଏହି ଭୁଲ? ସାବଧାନ ହୋଇଯାଆନ୍ତୁ, ଖର୍ଚ୍ଚ ହୋଇଯାଏ ଧନ, ଲାଗି ରହେ ସମସ୍ୟା, ହୋଇଯିବେ କାଙ୍ଗାଳ, ଭୋଗିବେ ଯମ ଯନ୍ତ୍ରଣା। ଅନେକ ସମୟରେ ଜାଣତରେ ବା ଅଜାଣତରେ କରୁଥିବା କିଛି ଭୁଲ ଓ ଅଭ୍ୟାସ କାରଣରୁ ଦୁର୍ଭାଗ୍ୟ ଓ ଆର୍ଥିକ ସମସ୍ୟା ଲାଗି ରହିଥାଏ, ଅଯଥାରେ ଟଙ୍କା ଖର୍ଚ୍ଚ ହୋଇଥାଏ। ସେଭଳି ଏକ ଅଭ୍ୟାସ ମଧ୍ୟରୁ ଗୋଟିଏ ହେଉଛି ବସିଥିବା ସ୍ଥାନରେ ଗୋଡ଼ ହଲାଇବା। ଏଭଳି କରିବା ବେଳେ ଅନେକ ସମୟରେ ଘରର ବୟୋଜ୍ୟେଷ୍ଠ ଏହାକୁ ବାରଣ ମଧ୍ୟ କରିଥାନ୍ତି, ବସିବା ଅବସ୍ଥାରେ ଗୋଡ଼ ହଲାଇବା ଉଚିତ ନୁହେଁ, ଏହା ଉଭୟ ବୈଜ୍ଞାନିକ ଓ ଧାର୍ମିକ କାରଣ ରହିଛି। ଏହାର ଉଭୟ ବୈଜ୍ଞାନିକ ଏବଂ ଧାର୍ମିକ କାରଣ ରହିଛି। ବସିବା ଅବସ୍ଥାରେ ଗୋଡ଼ ହଲାଇବା ଦ୍ୱାରା ଆର୍ଥିକ ସମସ୍ୟା ଲାଗି ରହିଥାଏ, ଆଦୌ ଟଙ୍କାର ଅଭାବ ଦୂର ହୋଇନଥାଏ, ସଞ୍ଚୟ ମଧ୍ୟ ହୋଇନଥାଏ, ଅଯଥାରେ ଟଙ୍କା ଖର୍ଚ୍ଚ ଲାଗି ରହିଥାଏ। ପୂଜାପାଠ ଧାର୍ମିକ ଅନୁଷ୍ଠାନରେ ଗୋଡ଼ ହଲାଇବା ଦ୍ୱାରା ପୂଜାର ପ୍ରକୃତ ଫଳ ମଧ୍ୟ ମିଳିନଥାଏ। ବସିବା ଅବସ୍ଥାରେ ଗୋଡ଼ ହଲାଇବା ଦ୍ୱାରା ଆତ୍ମବିଶ୍ୱାସ ହ୍ରାସ ପାଇଥାଏ, ସାମ୍ନାରେ ବସିଥିବା ବ୍ୟକ୍ତିଙ୍କ ଉପରେ ତାହାକୁ ପ୍ରଭାବ ପକାଇଥାଏ। ବସିବା ଅବସ୍ଥାରେ ଗୋଡ଼ ହଲାଇବା ଦ୍ୱାରା ମା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି, ଘରେ ସୁଖ ଶାନ୍ତି ଧନ ସମ୍ପତ୍ତିର ସର୍ବଦା ଅଭାବ ଲାଗି ରହିଥାଏ। ବସିବା ଅବସ୍ଥାରେ ଗୋଡ଼ ହଲାଇବା ଦ୍ୱାରା ଅନିଦ୍ରା ସମସ୍ୟା ସୃଷ୍ଟି ହୋଇଥାଏ, ରାତିରେ ଉତ୍ତମ ନିଦ ହୋଇନଥାଏ, ନିଦରେ କୁପ୍ରଭାବ ପକାଇଥାଏ। ବସିବା ଅବସ୍ଥାରେ ଗୋଡ଼ ହଲାଇବା ଦ୍ୱାରା ସଞ୍ଚିତ ଧନ ମଧ୍ୟ ଖର୍ଚ୍ଚ ହୋଇଯାଏ, ମା ଲକ୍ଷ୍ମୀଙ୍କ କୃପା ମିଳିନଥାଏ। ତେବେ ଏହିଭଳି ଆଧ୍ୟାତ୍ମିକ କଥା ଜ୍ୟୋତିଷ ଶାସ୍ତ୍ର, ସ୍ୱାସ୍ଥ୍ୟ ମନ୍ତ୍ର ଓ ବାସ୍ତୁଶାସ୍ତ୍ର ତଥା ମାଳିକା ବର୍ଣ୍ଣିତ କଥାବସ୍ତୁ ଶିଖରୀୟ ନୀତିବାଣୀ ଜାଣିବା ପାଇଁ ଆମ ବିଏନ୍ଏସ୍ ଲାଇଭ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ ପେଜ୍ ବିଏନ୍ଏସ୍ ଲାଇଭ୍କୁ ଲାଇକ୍ ଏବଂ ଫଲୋ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛୁ, ନମସ୍କାର।